এইটা চড়িও এটা ভালো ফসিব এইটা জানিকি ମୁଁ ଦେଇଛି ଏଇଟା ତରକାରୀ এটা ହେଲା ଭଲ ସେଟା ଟିକେ এটা ପାକଳ ହେଇଯାଇଛି ସେଇଟା এটা ପାକଳ ସେଇଟା ପାକଳ ହେଇଯାଇଛି ପଲିଥିନଟା ଦେଲେ ପଲିଥିନଟା ଦିଏ ପଲିଥିନଟା ଦିଏ এটা ଆମେ ବର୍ତ୍ତମାନ ଏଇଟା କଲା ପଡ଼ିବ ଭିତରେ ଆଗେ ଦେବା କଲରା ହୁଁ କୋନ ଥିଲା এটা ସୁନ୍ଦର ମୁଁ ଜଣେ ଚାଷୀ ଭାଇ ହିସାବରେ ମୁଁ ନନାକୁ ତ ଆଉ କିଛି ଦେଇପାରିବିନି ଆଉ ତେଣୁକରି ମୁଁ ଚାଷୀ ହିସାବରେ ମୁଁ ତାକୁ କିଛି ପନିପରିବା ତାକୁ ମୁଁ କିଛି ଦେଉଛି ଆଉ ନନା ତାଙ୍କର ନେଇକି ସେପଟେ ତାଙ୍କ ଭୋଜନ କରିବେ ଆଉ ଭଲ ବାପା ଭଲ ଭଲ ଭକ୍ତି ଏଇଟାକୁ ଏଇଠି ପୁରେଇ ଦେବା ହଁ ଆଉ କିଛି ମୋ ପକେଟରେ କେତେ ଟଙ୍କା ଅଛି ନନାକୁ ମୁଁ ଦେଇଦେଉଛି କାରଣ ସେ ମୋ ପାଖକୁ ସିଏ ଆସିଥିଲେ ଆଉ ମୋତେ ବହୁତ ସିଏ ଭଲ ପାଆନ୍ତି ଆଉ ମୋ ପକେଟରେ ନନା ଏତେ ଟଙ୍କା ଥିଲା ତୁମେ ଧର ହଉ ତେବେ ନନା ଆମ ଦର୍ଶକ ବନ୍ଧୁକୁ ସେମାନଙ୍କୁ ଟିକେ ଜଣେଇ ଦିଅ ମୋ ଚ୍ୟାନେଲକୁ ସେମାନେ ଟିକେ ସବସ୍କ୍ରାଇବ୍ କରିବେ ଦର୍ଶକ ବନ୍ଧୁ ବର୍ତ୍ତମାନ ନନା ଯାଉଛନ୍ତି ସେ ପୁଣି ବହୁତ ବାଟରୁ ଆସିଛନ୍ତି ବର୍ତ୍ତମାନ ମଠକୁ ସେମାନେ ଫେରିବେ ସେବାଟେ ଯାଇକି ହଉ ବାବା ଏବେ ନନା ମୋତେ ଆଶୀର୍ବାଦ କର भगवान मंगलम भगवान विष्णु मंगलम मधुसूदन मंगलम पुंडरीकाक्ष मंगलम गरुड़ ध्वज माधव माधव विष्णु माधव माधव हरि स्मरंती साधव नित्य सकल कार्य माधव भगवान मंगल करंतु बाबा।